ମୁଁ କମେଡ଼ିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମ ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ଏହାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମୂଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡା କରୁଛନ୍ତି ଆମ ପେଣ୍ଟି ରୁମରେ ଯେ ନିଶା ମାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମାରଣା ନା କରିବା। ଯୋଉ କମିଟି କହୁଛି ନିଶା ମରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ। ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ କିଛି ଦେଖିବେ। ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନଉଛନ୍ତି ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ ଆମେ କେହି ଆଜି ଆଉ ଖରାପ ସମ୍ପର୍କ ରଖିବା ପାଇଁ ମୁଁ ମନା କରିଦେଇଥିଲି ଡାଇରେକ୍ଟ। ସେଥିପାଇଁ ସେ ଏମିତି କହିଲେ ଯେ ଯେହେତୁ ମୁଁ ପୁରୁଣା ଆର୍ଟିଷ୍ଟ ଅଛି ଆଉ କମେଡ଼ିରେ, ସେଥିପାଇଁ ତେଣୁ କରିକି କୌଣସି ତୋତେ ଯାତ୍ରା ମଞ୍ଚରେ ଆମେ ଚଢ଼େଇ ଦେବୁନୁ, ଏମିତି କହିକି ସବୁ ଏସବୁ ମାନେ ଗୋଟେ ପ୍ରହସନ ଚଲେଇଛନ୍ତି, ଏସବୁ ଗୋଟେ କ୍ରିଏଟ୍ କରିଛନ୍ତି, ଡ୍ରାମା କ୍ରିଏଟ୍ କରିଛନ୍ତି। ତେଣୁ କରିକି ମୁଁ ଆସିଛି ଏଫଆଇଆର ପାଇଁ, ଯେଉଁଥିପାଇଁ ମୋତେ ବଦନାମ କରାଯାଉଛି। ଯେତେ ଜଲ୍ଦି ହାଇକୋର୍ଟର ମାନେ ନିର୍ଦ୍ଦେଶ ଅନୁସାରେ ଯେତେ ଜଲ୍ଦି ଗିରଫ ହବ ଆଉ ସେଇ ଦୟାନିଧି ଉପାଧି, ପ୍ରତାପ ମହାନ୍ତି ଆଉ ସୌମ୍ୟ ରଞ୍ଜନ ମିଶ୍ର ଆଉ ଯେ କିଛି ଲେଡି, ମୁଁ ନିଜକୁ ବହୁତ ଧନ୍ୟ ମନେ ଆଜ୍ଞା, ଦେଖିଲେ ତ 2023ରେ ଯାତ୍ରା କେତେ ଯାତେରା ହେଇଗଲା। କେମିତି ଏସବୁ ଆଇଟମ୍ ଗାର୍ଲ କେମିତି ଅଙ୍ଗ ପ୍ରଦର୍ଶନ କରି ନାଁ କମାଉଛନ୍ତି, ସମାଜ ପାଇଁ କେତେ କ୍ଷତିକାରକ, ସେଇଟା ଯେତେବେଳେ ଯାତ୍ରା ଆର୍ଟିଷ୍ଟ ମାନେ କହୁଛନ୍ତି, ଯାତ୍ରା ଆର୍ଟିଷ୍ଟଙ୍କ ବିରୁଦ୍ଧରେ କେତେ ବଡ଼ ମିଛ କି ସତ ସେଇଟା ତ ଆମେ କହିପାରିବାନି, କିନ୍ତୁ ଏହା କହିବା ଯେ ଏଥିରେ ଯାତ୍ରା ଆର୍ଟିଷ୍ଟଙ୍କର ଦୋଷ ନା ଆଇଟମ୍ ଡ୍ୟାନ୍ସରଙ୍କର ଦୋଷ, ଆପଣମାନେ କୁହନ୍ତୁ। ଆଜ୍ଞା, ଆପଣମାନେ କୁହନ୍ତୁ। ଏଠି 300-400 ଟଙ୍କା ଦେଇ ଯେଉଁ ଦର୍ଶକମାନେ, ଆଜିକାଲି ଯୁବପିଢ଼ିମାନେ ଯେଉଁ ଅପେକ୍ଷାର ସହ ଆଇଟମ୍ ଡ୍ୟାନ୍ସରମାନଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ସନ୍ଧ୍ୟାବେଳୁ ବସି ରହିଛନ୍ତି, ସେମାନଙ୍କ କଥା ରକ୍ଷା କରାଯିବ ନା ଯାତ୍ରା କମିଟି କଥା, ନା ଯାତ୍ରା ପ୍ରଡ୍ୟୁସର, ନା ଯାତ୍ରା ଆର୍ଟିଷ୍ଟ, ନା ଆଇଟମ୍ ଡ୍ୟାନ୍ସର, କାହା କଥା ରକ୍ଷା କରାଯିବ କୁହନ୍ତୁ।